ସମ୍ପର୍କ କହିଲେ ଆମେ କ'ଣ ବୁଝୁ? ସମ୍ପର୍କ ରକ୍ତ ଦ୍ୱାରା ହୋଇନଥାଏ, ସମ୍ପର୍କ ବିଶ୍ୱାସ ଦ୍ୱାରା ହୋଇଥାଏ। ଯଦି ଆପଣଙ୍କର ବିଶ୍ୱାସ ଥାଏ, ପର ବି ଆପଣାର ହୋଇଯାଇଥାଏ। ଯଦି ବିଶ୍ୱାସ ନାହିଁ, ଆପଣାରେ ବି ପର ହୋଇଯାଇଥାଏ। ଜୀବନରେ ସବୁବେଳେ ଏ କଥାଟି ମନେ ରଖିବେ, ଫୁଲର ସୁଗନ୍ଧ ମଣିଷର ଗର୍ବ କେବେ ରହିନଥାଏ। ଗୋଟିଏ ସୁନ୍ଦର ସମ୍ପର୍କରେ ରାଣ ବା ପ୍ରମିସର ଆବଶ୍ୟକତା ନଥାଏ। ଛାଡ଼ିବା ଲୋକ ତ ରାଣ ଖାଇକି ବି ଛାଡ଼ି ଦେଇଥାନ୍ତି, ଆଉ ରହିବା ଲୋକ ତ ଆପଣଙ୍କ ସହ କଥା ନ ହୋଇ ମଧ୍ୟ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ଆଦରତା ସବୁକୁ ଆପଣେଇଥାଏ। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳିଥାଏ, ହେଲେ କିନ୍ତୁ ମନର କଥା, ହୃଦୟର ଭାଷା ବୁଝୁଥିବା ଜୀବନସାଥୀ ସମସ୍ତଙ୍କର ଭାଗ୍ୟରେ ନଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହଁ, କିନ୍ତୁ ଯେଉଁ ସମ୍ପର୍କରେ ଆପଣଙ୍କର କୌଣସି ମୂଲ୍ୟ ନଥାଏ, ସେହି ସମ୍ପର୍କ ଠାରୁ ଆପଣ ସ୍ଥିର ମନ ସହ ଧୀର ମନ କରି ଆପଣ ସେହିଠାରୁ ଦୂରେଇ ଯିବା ଉଚିତ। କାହିଁକି ନା ସମସ୍ତଙ୍କ ମନରେ ସୁଖ, ଦୁଃଖ, ଭଲ ପାଇବା, ସ୍ନେହ, ଆଦରତା ସମସ୍ତଙ୍କ ମନରେ ସମାନ ନଥାଏ। ଆପଣ ଯଦି କଥାଟି ମୋର ବୁଝିପାରନ୍ତି, ନିଶ୍ଚୟ ସେହିଭଳି ସ୍ୱାର୍ଥପର ବନ୍ଧୁଙ୍କ ଠାରୁ ନିଶ୍ଚୟ ଦୂରେଇ ଯିବେ। କାରଣ ମୋର ଏଇ ବିଶ୍ୱାସ, ଆପଣଙ୍କ ସବୁବେଳେ ଭଲ ବ୍ୟବହାର, ଭଲ ଚରିତ୍ର, ସଦ୍ଗୁଣ ବୁଦ୍ଧି ସହ ମୁଁ ଆପଣଙ୍କୁ ଦେଇ ଆସିବି। ଥରେ ଆପଣ ମଣିଷ ଚିହ୍ନିବାକୁ କେବେ ବି ଅବହେଳା କରନ୍ତୁ ନାହିଁ, କାହିଁକି ନା ଜୀବନ ଅନେକ ମୋଡ଼ ଦେଇ ଆସିଥାଏ। ସୁଖ, ଦୁଃଖ, ଯନ୍ତ୍ରଣା ସମସ୍ତକୁ ସହିବାକୁ ହେଲେ ମଣିଷକୁ କେତେ ବା କଷ୍ଟ ସହିବାକୁ ପଡ଼ିଥାଏ, ଯେଉଁ ମଣିଷ ତାହା ସହିଥାଏ ହିଁ ବୁଝିଥାଏ। କେହି ଅନ୍ୟର କଥାକୁ ଶୁଣି ଅନୁଭବ କରିଦେବାଟା ଉଚିତ ହେବ ନାହିଁ। ଏହାକୁ କାର୍ଯ୍ୟକାରୀ କରିବା ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ ପଡ଼ୁଥାଏ। ଏ କଥା ତ ମୁଁ ନୁହଁ, ଏହିଭଳି କଥା ତ ଅନେକ ବ୍ୟକ୍ତି ନେଇ ଆସନ୍ତି। ଭଲ ଗୁଣ, ଭଲ ବ୍ୟବହାର, ସମସ୍ତଙ୍କୁ ସମ୍ମାନର ସହ କହିବା ପାଇଁ କଥାରେ ମୋର କିଛି ତ୍ରୁଟି ଥାଏ, ନିଶ୍ଚୟ ଆପଣ ସମସ୍ତେ ମୋତେ କ୍ଷମା କରିଦେବେ। ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ତ ନିଶ୍ଚୟ ଭାବେ ରହିଥାଏ। ସମସ୍ତେ ଠିକ୍ କରିବାକୁ ଚାହିଁଲେ ମଧ୍ୟ ଏହିଭଳି ସମୟ ଆସେ, ଠିକ୍ କାର୍ଯ୍ୟ ମଧ୍ୟ ଭୁଲରେ ପରିଣତ ହୋଇଯାଇଥାଏ। ଆପଣଙ୍କୁ ଯେଉଁ ମଣିଷ ଭଲ ପାଉନଥିବ ବା ଆପଣଙ୍କୁ ଯେଉଁ ମଣିଷ ଘୃଣା କରୁଥିବ, ଆପଣ ଭଲ କାର୍ଯ୍ୟ କଲେ ମଧ୍ୟ ସେହି ମଣିଷକୁ କେବେ ଭଲ ଲାଗିନଥାଏ। କାହିଁକି ନା ଆପଣଙ୍କୁ ଘୃଣା କରୁଥିବା ବ୍ୟକ୍ତି କେବେ ବି ଆପଣଙ୍କର ଭଲ ହେବାକୁ ଚାହାନ୍ତି ନାହିଁ। ସେହିଭଳି ଆପଣଙ୍କୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ହେଲେ ନିଜକୁ ନିଜେ ଆଗ ସଜେଇବାକୁ ପଡ଼ିଥାଏ। ଅନ୍ୟର କଥାକୁ ନ ମାନି ହୃଦୟ ଭିତରୁ ବାହାରୁଥିବା କଥାକୁ କାର୍ଯ୍ୟରେ କରି ଦେଖ। ସେହିଭଳି କାର୍ଯ୍ୟ କଲେ ଆପଣ ଠିକ୍ ଭାବରେ ସଠିକ୍ ଜାଗାରେ ପହଞ୍ଚି ପାରିବେ, ଯାହାକି ଆପଣ ନିଜକୁ ନିଜେ ପଚାରି କାର୍ଯ୍ୟ କରିବା ଅତି ଆବଶ୍ୟକ ପଡ଼ିଥାଏ। ସେଇଭଳି କାମକୁ ଆପଣ ଯଦି କରନ୍ତି, ନିଶ୍ଚୟ ଭାବରେ ଆପଣ ସଫଳତାର ସହ ଆଗକୁ ଯାଇପାରିବେ। ଏ ତ ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆପଣଙ୍କୁ କହି ଆସିବି, ଏଇଭଳି ଅନେକ କଥା ନେଇ ଆସିବି ଆପଣଙ୍କୁ ଏଇଭଳି ଭିଡ଼ିଓ ମାଧ୍ୟମରେ। ଯଦି ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ।